ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବୁ ଗୋଟେ ସୁନ୍ଦର, ଟେଷ୍ଟି ଆଉ କ୍ରିସ୍ପି ଆରିସା ପିଠା। ଦେଖିବାକୁ ସେମିତି, ଟେଷ୍ଟ ବି ସେମିତି। ଥରେ ଏମିତି ବନାନ୍ତୁ, ଆପଣଙ୍କ ଆରିସା ପିଠା ସେମିତି ଟେଷ୍ଟ ଆଉ କ୍ରଞ୍ଚି କ୍ରିସ୍ପି ବନିବ। ତ ମୁଁ ଆରିସା ପିଠା ବନେଇବା ପାଇଁ 2 କିଲୋ ଚାଉଳ ଗୋଟେ ଦିନ ପୂର୍ବରୁ ବତୁରେଇ ନେଇଥିଲି ସାଙ୍ଗମାନେ। ତାପରେ ତାକୁ ଛାଣି ଭଲ ଖରାରେ ଶୁଖେଇ ତାକୁ ଡ୍ରାଏ କରିନେଇଛି। ତାପରେ ତାକୁ ଗ୍ରାଇଣ୍ଡର ଜାରରେ ଆମେ ଦରଦରା ପେଶି ନେବା, କାହିଁକିନା ଆମେ ତାକୁ ଚଲାରେ ଚଲେଇବାର ଅଛି। ଦେଖନ୍ତୁ, ମୁଁ ଏମିତି ପେଶି ନେଲା ପରେ ତାକୁ ଚଲାରେ ଚଲେଇ ଏମିତି ଚାଉଳ ଗୁଣ୍ଡଟେ ବନେଇ ନେଇଛି। ମୁଁ ଗୋଟେ 2 କିଲୋ ଚାଉଳ ପାଇଁ 1.5 କିଲୋର ଗୁଡ଼ ନେଇଛି ସାଙ୍ଗମାନେ। ଆପଣ ବି ସେମିତି 1.5 କିଲୋର ଗୁଡ଼ ନେବେ 2 କିଲୋ ପାଇଁ। ତ ଏଇ ମେଜରମେଣ୍ଟରେ ଆପଣ ବି ନେବେ ଆପଣଙ୍କ ହିସାବରେ। ତାପରେ ମୁଁ ଏଠି ଡେକ୍ଚି ଗରମ କରି ତା ଦେହରେ ଗୁଡ଼ ଆଡ଼୍ କରିଦେଇଛି। ଗୁଡ଼ଟା ପାଗ ହେଲା କି ନା କେମିତି ଜାଣିବେ? ଗୋଟେ ଗିନାରେ ପାଣି ଟିକେ ନେଇଯିବେ, ସେ ଗୁଡ଼କୁ ତା ଦେହରେ ଆଡ଼୍ କରିଦେବେ। ହାତରେ ଦେଖିବେ, ଗୋଟେ ଅଠାଳିଆ ପାଗ ଭଳିଆ, ଚକୋଲେଟ୍ ପାଗ ଭଳିଆ ହେଇଗଲେ ଜାଣିବେ ଗୁଡ଼ଟି ହେଇଗଲା। ତାପରେ ଏମିତି ତାକୁ ଚାଉଳ ଗୁଣ୍ଡକୁ ଧୀରେ ଧୀରେ ତା ଦେହରେ ପକେଇ ଏମିତି ତାକୁ ବଢ଼ିଆ ଜନ୍ତୁଣିଟେ ବନେଇ ନେବେ ସାଙ୍ଗମାନେ। ଦେଖନ୍ତୁ, ଏମିତି ବନିଗଲା ମୋର। ଏଇଟା ଏମିତିଆ ହେଇ ପାଗ ହେଲେ ଯାଇକି ଜାଣିବେ ଆପଣ ହେଇଗଲା। ତାପରେ ଗୋଟେ ଥାଳିରେ ଏମିତି ଘିଅ ହଉ, ତେଲ ହଉ ମାରିଦେବେ। ତାପରେ ତା ଦେହରେ ରାଶି କିଛି ଆଡ଼୍ କରିଦେବେ। ତାପରେ ଏମିତି ପିଠାକୁ ଗୋଟେ ସେପ୍ ଦେଇ ଦେଇ ବନେଇଦେବେ। ଆଉ କଢ଼େଇରେ ତେଲ ଗରମ କରି ଗୋଟିଏ ଗୋଟିଏ ଛାଣିବେ ସାଙ୍ଗମାନେ, ଦୁଇ ଦୁଇଟି ଛାଣିବେନି, କାହିଁକିନା ପରସ୍ପର ଲାଗିଗଲେ ଭଲ ଲାଗିବନି। ଏମିତି ଗୋଟେ ଗୋଟେ ଛାଣନ୍ତୁ, ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗେ ସାଙ୍ଗମାନେ, ଲାଇକ୍ କରିଦେବେ ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନେବେ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।